ହାଇ ଗାଇସ୍, ଜୟ ଜଗନ୍ନାଥ। ମୁଁ ଶୁଭ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ଯେହେତୁ ଆଜି ମୋ ଭାଇର ଜନ୍ମଦିନ, ସେଥିପାଇଁ ମୁଁ ସକାଳୁ ଗାଧୋଇ ପାଧୋଇ ବାହାରି ଯାଇଥିଲି ମନ୍ଦିରକୁ ପୂଜା କରିବା ପାଇଁ ମୋ ଭାଇ ନାଁରେ। ତ ମୁଁ ଯାଇକି ପହଞ୍ଚିଲା ବେଳକୁ ନନା ଆସି ପହଞ୍ଚି ଯାଇଥିଲେ। ଆଉ ଗୋଟେ ଦୁଃଖଦ ଘଟଣା ଯେ ଆମର ମନ୍ଦିରରେ ଚାବି ପୁରା ହଜି ଯାଇଥିଲା। ସେଥିପାଇଁ ନନା ବାଧ୍ୟ ହୋଇକି ମନ୍ଦିରର ଚାବି ଭାଙ୍ଗିଥିଲେ ଆଉ ଭାଙ୍ଗିକି ଭିତରକୁ ଯାଇଥିଲେ ପୂଜା କରିବା ପାଇଁ। ପ୍ରଥମେ ଯାଇଥିଲେ, ଯାହା ବି ଥିଲା କାଲିକାର ଫୁଲ, ଯେଉଁଟାକି ଆମର ଖୋଲା ହେଇନଥିଲା, ଯେହେତୁ ଚାବିଟା ହଜି ଯାଇଥିଲା ନା, ଯେଉଁ ବଡ଼ ମା ଆସିକି ତାଙ୍କର ଧୁଆ ଧୁଇ କରନ୍ତି ନା, ସେ ଆଉ ଆସିକି କେମିତି କ'ଣ କରିବେ? ତ ସେଥିପାଇଁ ନନା ତାଙ୍କର ଫୁଲ କାଢ଼ି ଦେଇଥିଲେ। ମୁଁ ମୋର ଧରିକି ଚାଲି ଯାଇଥିଲି ଫୁଲ ପକେଇକି ପାଣି ଆଣିବା ପାଇଁ, ଯେହେତୁ ଭିତରଟା ଧୁଆଯିବ। ତ ଭିତରେ ଯାଇକି ନନା ପ୍ରଥମେ ଧୋଇ ଦେଇଥିଲେ। ଧୋଇ ସାରିବା ପରେ ତାଙ୍କର ଖରିକି ଦେଇଥିଲେ। ଖରିକି ସେ ତାପରେ ଯାଇଥିଲେ ପାଣି ଆଣିବାକୁ, ଯେଉଁଥିରେ ପାଣି ଆଣିକି ଯେଉଁ ଠାକୁରଙ୍କର ପୂଜାରେ ଲାଗିବ। ଆଉ ସେଥିପାଇଁ ସେ ନନା ତାଙ୍କର ନିଜେ ଯାଇଥିଲେ, ନେଇକି ଆସିଲେ। ଆଉ ଆଣି ସାରିବା ପରେ ବସି ଯାଇଥିଲେ ତାଙ୍କର ପୂଜା କରିବା ପାଇଁ। ଆଉ ମୁଁ ମୋର ଏପଟେ ସବୁ ଭୋଗ ଯାହା ବି ନେଇଥିଲି, ତାକୁ ନନାଙ୍କୁ ଦେଇ ଦେଇଥିଲି। ଆଉ ମୋ ଭାଇ ନାଁରେ ଦୀପ ଆଉ ଧୂପ ବି ଦେଇଥିଲି। ଆଉ ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଥିଲି କି ମୋ ଭାଇକୁ ସବୁବେଳେ ଭଲ ରଖନ୍ତୁ ଆଉ ସବୁବେଳେ ତାକୁ ଖୁସିରେ ରଖନ୍ତୁ। ଗୋଟେ ଭଉଣୀର ଖୁସି ହେଉଛି ତା ଭାଇ। ଯଦି ସବୁବେଳେ ତା ଭାଇ ଖୁସିରେ ରହିବ ନା, ସବୁବେଳେ ଭଉଣୀଟା ବି ଖୁସିରେ ରହିବ। ଏତିକି ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିଥିଲି। ଆଉ ମୋ ଭାଇଙ୍କ ନାଁରେ ବି ପୂଜା ହେଇଥିଲା। ଆଉ ନନା ବି ପଚାରି ଦେଇଥିଲେ ଆମ ବାପା ମାଆଙ୍କ ନାଁ ଆଉ ଭାଇର ନାଁରେ ନଡ଼ିଆ, ପ୍ରଥମେ ଠାକୁରଙ୍କ ପାଖରୁ ଯେଉଁ ନଡ଼ିଆ ପାଣିଟା ଅର୍ପଣ କରିଥିଲେ। କରିସାରିବା ପରେ ସେ ଠାକୁରଙ୍କର ବଡ଼ ସିଂହାର ବେଶ କରିବା ପାଇଁ ନନା ତାଙ୍କର ବସି ଯାଇଥିଲେ। ଆଉ ଫାଇନାଲି ତାଙ୍କର ବି ବଡ଼ ସିଂହାର ବେଶ ବି ଠାକୁରଙ୍କର ଆରମ୍ଭ କରିଦେଇଥିଲେ। ଆଉ ଆପଣମାନଙ୍କୁ ଦେଖେଇବି ଠାକୁରଙ୍କର ବଡ଼ ସିଂହାର ବେଶ ସରିବା ପରେ। ଆଉ ଠାକୁରଙ୍କର ବଡ଼ ସିଂହାର ବେଶ ନା ବହୁତ ସୁନ୍ଦର ହେଇଥିଲା। ମୁଁ ତ ଜାଣିନଥିଲି, ତ ନନାଙ୍କୁ ପଚାରିକି ବୁଝିଥିଲି ଯେ ଏଇଟା ଠାକୁରଙ୍କର ବଡ଼ ସିଂହାର ବେଶ ଥିଲା। ଆଉ ଦେଖନ୍ତୁ, ପୁରା ଠାକୁରଙ୍କର ବଡ଼ ସିଂହାର ବେଶ କେତେ ସୁନ୍ଦର ଦିଶୁଛି। ଆଉ ତାପରେ ତାଙ୍କର ଯେଉଁ କ୍ଷୀର ରଖିଥିଲେ, ସେଉ ଭୋଗ କରିଥିଲେ। ଆଉ ମୋର ବି ଯେଉଁ ଭୋଗ ଥିଲା, ତାକୁ ଭୋଗ କରିଦେଇଥିଲି। ଭୋଗ କରିସାରିବା ପରେ ମୁଁ ମୋର ବାହାରି ଆସିଥିଲି ଘରକୁ। ଆଉ ଭୋଗ ଯେହେତୁ କରିଛି, ଆଉ ତ ଛୁଆଙ୍କୁ ଦେବିନି ନା? ଦେଇକି ତାପରେ ଘରକୁ ପଳେଇ ଆସିଲି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବା ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ।